নিশ্চিত ভাবে দেখার প্রভাব

ଗୋଟିଏ ପ୍ରମୁଖ ସମସ୍ୟା ଯାହା କହୁଥିଲେ ଚାଷୀଙ୍କ ସହ ଆଲୋଚନା କରୁଥିଲୁ ଚାଷୀମାନେ ଯାହା ସୂଚନା ଦେଉଥିଲେ ଯେ ଅନ୍ତତଃ ସରକାରଙ୍କ ପକ୍ଷରୁ ଯେଉଁଭଳି ସୂଚନା ଦିଆଗଲା ଯଦି ଚାଷୀଙ୍କ ପାଇଁ ପଲିଥିନ୍ ଟିକେ ଦିଆଯାଇଥାନ୍ତା କିମ୍ବା ଗୋଦାମ ଗୃହ ଯଦି ଖୋଲାଯାଇଥାନ୍ତା ତାହେଲେ ଚାଷୀଙ୍କ ଧାନ ସୁରକ୍ଷିତ ଥାନ୍ତା କାରଣ ପୂର୍ବରୁ ମଧ୍ୟ ଚାଷୀ ବହୁତ କଷ୍ଟ ସହିଆସିଛି କାରଣ ପୂର୍ବରୁ ମରୁଡ଼ି ସମସ୍ୟା ମଧ୍ୟ ଚାଷୀଙ୍କ ମୁଣ୍ଡରେ ଚିନ୍ତା ଥିଲା ଏବଂ ଚାଷ ଜମିକୁ ମଧ୍ୟ ପାଣିଟି ପହଞ୍ଚି ପାରୁନଥିଲା ଯେଉଁଥିପାଇଁ ଏବେ ବାତ୍ୟା ଆଶଙ୍କା ଥିଲା ଏବଂ ବର୍ଷା ଯେଉଁଭଳି ଭାବରେ ପଡ଼ିଛି ତୁଆକୁ ଥୁଆ বৰ চাী চিুণ কৰিছে আম সি অৱ মৰু সমস্যাৰ সমুখিনি বৰ্তমান বৰ্ষা আছিলে যমল কিঞ্চ মাত্ৰ অমল কৰি ৰখিব কোনো নাই কি আপোনাৰ পলিথিন মোৰ ଆମ ଚାଷୀମାନଙ୍କର ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କାରଣ ଇ ଧାନ କିଛି ପାଚିବା ସମୟ ହେଇଗଲାଣି ସିଏ ନ କାଟିଲେ ନଷ୍ଟ ହୋଇଯିବ ତାକୁ କାଟିକିରି କେଉଁ ହିଡ଼ ବାଡ଼ରେ କେଉଁଠି କିଏ ରଖିଛି ତାକୁ ପଲିଥିନ କିଣାକିଣି କରିକିରି ଘୋଡ଼ାଉଛନ୍ତି ନା ସରକାରଙ୍କର ଟିକେ ସାହାଯ୍ୟ ମିଳୁନି ଏକ ଦ୍ୱିତୀୟ କଥା ହେଉଛି ତାକୁ ଗୋଦାମ ଘର ଖୋଲିଥିଲେ ମଧ୍ୟ ନେଇକରି ସେଇଠି ପୁରାଇଥାନ୍ତେ ତିନିତି ନଥାନ୍ତା ସେୟା ମଧ୍ୟ ହେଇପାରୁନି ସେଇଟା ପାଇଁ ଆମେ କଷ୍ଟ ଅନୁଭବ କରିବାକୁ ବାଧ୍ୟ ହେଉଛୁ ଆଉ ନିଶ୍ଚିତ ଭାବରେ କମଳା ଚାଷୀଙ୍କ ସମସ୍ୟା ଶୁଣିଥିଲେ କିନ୍ତୁ ଯଦି ଅନ୍ୟପକ୍ଷରେ ଯଦି ଦୃଷ୍ଟି ଦେବା ଗଜପତି ଜିଲ୍ଲା ପୂର୍ବରୁ ମଧ୍ୟ ବହୁତ ବାତ୍ୟା ସମ୍ମୁଖୀନ କରିଛି କହିବା ହୁଡ଼ୁ ହୁଡ଼ୁ କଥା କୁହାଯାଉ କିମ୍ବା ତିତ୍ଲୀରେ ମଧ୍ୟ ଅନେକ କ୍ଷୟକ୍ଷତି ମଧ୍ୟ ହେଇଥିଲା ତିଲୀର ଗଙ୍ଗା ଆଡ଼ ପଞ୍ଚାୟତରେ ତାକୁ ଦୃଷ୍ଟି ରଖି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରକୁ ସେମାନେ ନିହାତି ଭାବରେ ଆଉ ଟିକେ ଅଧିକ ଆଶା ରଖୁଛନ୍ତି ଅଧିକ ସଚେତନ ସହିତ ବ୍ୟବସ୍ଥା କରିବା ପାଇଁ ପିତାବର ନାକଙ୍କ ପାଖକୁ ଫେରିବା ପାଇଁ ଚାହିଁବେ ପିତାବର গোপালপুর চিত্র বর্তমান কম রয়েছে ব্রহ্মপুরে কিভাবে ভাবে চাষী মানে চিন্তিত ଦେଖନ୍ତୁ ବିଶେଷ କରିକି ଗତକାଲି ରାତିରେ ବର୍ଷାର ପରିମାଣ ମଧ୍ୟ ବଢ଼ିଥିଲା ଏବଂ ରାତି ତମାମ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ବର୍ଷା ହୋଇଛି ଏବେ କିଛି ସମୟ ପୂର୍ବରୁ କେଇ ମିନିଟ୍ ପୂର୍ବରୁ ଯଦିଓ ଗୋପାଳପୁରରେ ଝିପ୍ଝିପ୍ ବର୍ଷା ଆରମ୍ଭ ହୋଇଛି ଏବଂ ବିଶେଷ କରିକି ଚାଷୀ କୂଳ ଯଦିଓ ପ୍ରଭାବିତ ହୋଇଛନ୍ତି ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ଆମେ ବର୍ତ୍ତମାନ ରହିଛୁ ଗୋପାଳପୁରରେ ଆପଣ ଚିତ୍ର ଦେଖିପାରୁଥିବେ ଯେ ସମୁଦ୍ରର କେମିତି ସମୁଦ୍ର ଗୁଳିଆ ରହିଛି ଏବଂ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି ଯେହେତୁ ଆଜି ଲ୍ୟାଣ୍ଡଫଲ୍ ହେବ ତାକୁ ନେଇକି ଯେଉଁଭଳି ଭାବରେ ସମସ୍ତେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଯଦିଓ ଓଡ଼ିଶା ଉପରେ ଏତେ ପ୍ରଭାବ ପଡ଼ିବ ନାହିଁ କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ବୋଲି ଆକଳନ କରାଯାଉଛି ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକଟି କୃଷି ଅଧିକାରୀ ବ୍ଲକ୍ର କୃଷି ଅଧିକାରୀଠୁ ଆରମ୍ଭ କରିକି କୃଷି ବିଭାଗରେ ରହୁଥିବା କର୍ମଚାରୀମାନେ ସମସ୍ତଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି ଏବଂ ସେମାନେ ଗ୍ରାଉଣ୍ଡରେ ରହିବେ ଆଉ ଅନ୍ୟପଟେ ବିଶେଷ କରିକି ଚାଷୀମାନେ ସେମାନଙ୍କର ଅମଳ ଧାନକୁ କେମିତି ସଂରକ୍ଷଣ କରିପାରିବେ ତାକୁ ନେଇକି ବର୍ତ୍ତମାନ ଆଜି ମଧ୍ୟ କିଛି ଜାଗାରେ ସଚେତନ କରାଯାଉଛି ଆଉ ଅନ୍ୟପଟେ ପାହାଡ଼ିଆ ଅଞ୍ଚଳରେ ଯେଉଁଭଳି ଭାବରେ ଭୂସ୍କଳନ ଆଶଙ୍କା କରାଯାଉଛି ଜିଲ୍ଲାର ପାତ୍ରପୁର ବ୍ଲକ୍ କଥା କହିବା ଦିଗପହଣ୍ଡି ସାନଖେମୁଣ୍ଡି ବ୍ଲକ୍ କଥା କହିବା ଏଇସବୁ ବ୍ଲକ୍ ଗୁଡ଼ିକର କେମିତି ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଚେତନ କରିପାରିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି ଆପଣ ଦେଖିପାରୁଥିବେ ଗୋପାଳପୁର ବେଳାଭୂମିରେ ବର୍ତ୍ତମାନ ସମୟରେ ଯଦିଓ ଝିଝି ବର୍ଷା ହେଉଛି ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ଯେହେତୁ ଆଉ ସେଇଥିପାଇଁ ମତ୍ସ୍ୟଜୀବୀମାନେ ସେମାନେ ଯେଉଁଭଳି ଭାବରେ ଜାଲ ବୁଣିବାରେ ଲାଗୁଛନ୍ତି ଆଉ ବିଶେଷ କରିକି ସେମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି ଯେହେତୁ ଗତ ତିନି ଦିନ ହେଲା ସେମାନେ ସମୁଦ୍ରକୁ ଯାଉନଥିବା ମଧ୍ୟ ଗତକାଲିର ଆମେ ପ୍ରତିକ୍ରିୟାରୁ ପାଇଥିଲେ ଏବଂ ଆଜି ମଧ୍ୟ ଠିକ୍ ସେହିଭଳି ଭାବରେ ଯେହେତୁ ସମୁଦ୍ର ଅଶାନ୍ତ ରହିଛି ସେଥିପାଇଁ ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ରକୁ ଯିବା ପାଇଁ ସେମାନଙ୍କୁ ବାରଣ ହୋଇଛି ବା ସେମାନେ ନିଜେ ନିଜେ ମଧ୍ୟ ଜାଣିପାରୁଛନ୍ତି ଯେ ସେ କେମିତି ସମୁଦ୍ର ଆଜି ସେ ଆଜି କେମିତି ଅଛି ବାପା ସମୁଦ୍ର ଆଜି ଅଛି ଖରାପ ଅଛି ହଁ

যেমি কি মস্যেজি মানকর প্রতিক্রিয়া কমলাকান শুণুলে যে পাঁচ দিন হল সমুদ্রকে সে যাই না গোটিয়ে পটে সরকার বারণ করুক অন্যপটে সেম অভিজ্ঞতা হি কুচি যে কেউভড় ভাবে সমুদ্র গুড়িয়া রয়েছে বা সমুদ্র অশান্ত রয়েছে আপনার যেমন সমুদ্রক যাও না বা সমুদ্রকে প্রবেশ করু না পাঁচ দিন হলে সে সমুদ্রক যাও নতা কিন্তু বর্তমান সময়ের সকাল যদিও বর্ষার পরিমাণ কমি লাগু ঝিপি বর্ষা आरम्भ झिप वर्षा सहित ब्रह्मपुर सहरुम्भ गरिक गोपापुर पर्यन्त जिल्ला प्रशासन सतर्क केमती विशेष गरिक चासीकूल प्रभावित नहेप्रति दृष्टि देखाउँछ वर्षा निहति भावी मत्स्यजीवी सतर्क सूचनाको माउ बहुत धन्यवाद पितम्बर नायक रहिले जितेन्द्र रहिले प्रतिनिधि अधिक अपडेट जदि आपंक आम भिडी भल लगा तेब चेल्क लाइक सेयार और सब्सक्राइब करने को जमा भी तो नहीं।